ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଦଶମ ବାର୍ଷିକ ଅଧିବେଶନ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ ଦିନର ଦାବି ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ବୈଠକରେ 30ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ଉପରେ ବିଚାର କରାଯିବା ସହିତ ଭିମ୍ସାରରେ ନୂଆ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ, ରାଜ୍ୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ health care to all people in Odisha। ଆଜି ଏଇ ଯେଉଁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନଙ୍କର ସଂଘ, ଆଜି ତାଙ୍କର ବିନା ଅବଦାନରେ ରାଜ୍ୟ ସରକାର ସଫଳ ହେଇପାରିନଥାନ୍ତେ ଏବଂ ଯାହା ବି ଏ ସ୍ୱାସ୍ଥ୍ୟକର୍ମୀ ସଂଘମାନଙ୍କର ଯାହା ବି ଉନ୍ନତି ହେଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ସରକାର ରହିଛି, ସେ ସରକାର ହିଁ ତାକୁ ପୂରଣ କରିଛି। ଆଜି ମଧ୍ୟ ବିଭିନ୍ନ ଦାବି ସେମାନେ ଉପସ୍ଥାପନ କରିଛନ୍ତି। ମୁଁ ଖୁବ୍ ଶୀଘ୍ର ମୋର ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିବି, ସଂଘର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି। ଯଦି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରି ଯାହା ସମ୍ଭବ ହେଇପାରିବ, ଆମେ ନିଶ୍ଚିତ ଭାବେ ତାଙ୍କ ସଂଘର ଦାବିମାନଙ୍କ ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରିବୁ।